ଗୋଟିଏ ପଦାର୍ଥକୁ 180 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ ମୂଳ କିଣାର ଏକୋକ୍ତ 10 ଅଂଶ କ୍ଷତି ସହିଲା। ପଦାର୍ଥଟିର ମୂଳ କିଣା କେତେ? ମନେ କରାଯାଉ, କ୍ଷତି 1 ଗୁଣ, କ୍ରୟମୂଳ 10 ଗୁଣ। କାରଣ ପ୍ରଶ୍ନରେ ଦେଇଛି କ୍ଷତି ମୂଳ କିଣାର ଏକୋକ୍ତକ 10 ଅଂଶ। କ୍ରୟମୂଲ୍ୟରୁ କ୍ଷତିକୁ ବିୟୋଗ କଲେ ଆମେ ବିକ୍ରୟ ମୂଲ୍ୟ ପାଇବା। ତେଣୁ 10 ଗୁଣ ବଣ 1 ଗୁଣ ସମାନ 9 ଗୁଣ। ପ୍ରଶ୍ନରେ ଦେଇଛି ବିକ୍ରୟ ମୂଲ୍ୟ ସମାନ 180 ଟଙ୍କା। ପ୍ରଶ୍ନାନୁସାରେ 9 ଗୁଣକୁ 180 ଟଙ୍କା, 1 ଗୁଣକୁ 180 ହରଣ 9 ସମାନ 20 ଟଙ୍କା, 10 ଗୁଣ ସମାନ 20 ଗୁଣ 10 ସମାନ 200 ଟଙ୍କା। ବିକ୍ରୟ ମୂଲ୍ୟ ଆମକୁ 10 ଗୁଣ ଦେଇଥିଲା, ସେ 10 ଗୁଣ 200 ଟଙ୍କା।